My channel explore with Anu. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଖାସି ମାଂସ ଝୋଳ ବନେଇବାକୁ ଯାଉଛି। ଖାସି ମାଂସ ଝୋଳ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଦେଖିନେବା ମୁଁ ଖାସି ମାଂସ ଝୋଳ କେମିତି ବନଉଛି। ମୁଁ ଏଠି ପାଖାପାଖି 1 କେଜି ମଟନ୍ ନେଇଯାଇଛି। ମଟନକୁ ମୁଁ ଭଲ ଭାବରେ ଧୋଇ ସଫା କରି ସେଥିରେ କିଛି ହଳଦୀ ଗୁଣ୍ଡ ଦେଇ ଏହିପରି ଭାବରେ ମ୍ୟାରିନେଟ୍ କରି ରଖି ନେଇଯାଇଛି। ମୁଁ ଏଠି 5ଟି ବଡ଼ ପିଆଜକୁ ଭଲ ଭାବରେ ଧୋଇ ସଫା କରି ଏହିପରି ଛୋଟ ଛୋଟ ଆକାରରେ କାଟି ରଖି ନେଇଯାଇଛି। 3ଟି ବଡ଼ ଆଳୁକୁ ମଧ୍ୟ ଦୁଇ ଦୁଇ ଖଣ୍ଡ କରି ଏହିପରି କାଟି ରଖିଛି। ଏଠି ବଡ଼ ଖଣ୍ଡେ ଅଦାକୁ ମଧ୍ୟ ଭଲ ଭାବରେ ଧୋଇ ସଫା କରି କାଟି ରଖି ନେଇଯାଇଛି। 3ରୁ 4ଟି ରସୁଣକୁ ମଧ୍ୟ ଛଡ଼ାଇ ନେଇଯାଇଛି। ଏଠି ଆମେ ରସୁଣ ଆଉ ଅଦାକୁ ଅଲଗା ଅଲଗା କରି ବାଟି ନେଇଯିବା। ଏଠି ମୁଁ କିଛି ଧନିଆ ଗୁଣ୍ଡ ନେଇଯାଇଛି, ଲଙ୍କା ଗୁଣ୍ଡ, କିଛି ଖଡ଼ା ମସଲା, ଚିନି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଧନିଆ ପତ୍ର, ଆଉ ଏଠି କିଛି ସୋରିଷ ତେଲ ନେଇଯାଇଛି। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆମେ ଦେଖିନେବା ମଟନ୍ କେମିତି ବନେଇ ନେଉଛେ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ରେସର କୁକର ବସାଇ ଦେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇ ଦେଇଛି। ଏବେ ଆମେ ଆଗରୁ କଟା ହୋଇ ରଖାଇଥିବା ଆଳୁକୁ ଭଲ ଭାବରେ ପକାଇ ତାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଯିବା। ଆଳୁ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ମୁଁ କାଢ଼ି ନେଇଯାଇଛି। ଆଉ ସେଇ କୁକରରେ କିଛି ସୋରିଷ ତେଲ ନେଇଯାଇଛି। ସେଇ ତେଲରେ ମୁଁ ଚିନି ପକାଇ ଦେଇଛି ଆଉ ଖଡ଼ା ମସଲା ବି ପକାଇ ଦେଇଛି। ତାପରେ ମୁଁ କଟା ହୋଇ ରଖା ହୋଇଥିବା ପିଆଜକୁ ମଧ୍ୟ ପକାଇ ଭଲ ଭାବରେ ଭାଜି ନେଇଯାଉଛି। ଦେଖନ୍ତୁ, ମୁଁ ଏପଟ ସେପଟ କରି ଏଠି ପିଆଜକୁ ଭଲ ଭାବରେ ଭାଜି ନେଇଯାଉଛି। ଏହିପରି ଭାବରେ ମୁଁ କିଛି ସମୟ ପିଆଜକୁ ଭାଜି ନେଇଯିବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ବସିଲାଣି। ଏବେ ମୁଁ ଆଗରୁ ବାଟି ରଖିଥିବା ରସୁଣର ପେଷ୍ଟକୁ ଏଥିରେ ପକାଇଦେବି। ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ବଟା ହୋଇ ରଖା ହେଇଥିବା ଅଦାର ପେଷ୍ଟକୁ ମଧ୍ୟ ପକାଇ ଦେଇଛି ଆଉ କିଛି ସମୟ ଭାଜି ନେଇଯାଇଛି। ଏବେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆମେ ପକାଇ ୟାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଆଉ କିଛି ସମୟ ମୁଁ ଢାଙ୍କୁଣୀ ଦେଇ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏସବୁକୁ ମିଶାଇ ଦେଇଛି। ମସଲାକୁ ମୁଁ କିଛି ସମୟ ଭଲ ଭାବରେ କଷି ନେଇଯାଇଛି। ଦେଖନ୍ତୁ, ଚାରିପାଖ ଯାକ ତେଲ ଆମର ଛାଡ଼ିବାକୁ ଲାଗିଲାଣି। ଏବେ ମୁଁ ଆଗରୁ ମ୍ୟାରିନେଟ୍ କରିଥିବା ମଟନକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ମଟନକୁ ପକାଇ ଏହିପରି ଭାବରେ କଷି ନେଇଯାଉଛି ଭଲ ଭାବରେ। ମଟନକୁ ଏହିପରି ଭାବରେ ମୁଁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଯିବି। କିଛି ସମୟ ଢାଙ୍କୁଣୀ ଦେଇ ତାକୁ ଛାଡ଼ି ଦେଇଛି ଏବଂ ପୁଣି ଥରେ ଏହିପରି ଭାବରେ ମୁଁ କଷି ନେଇଯାଉଛି ମଟନକୁ। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସୁଛି। ମୁଁ ଏଠି କିଛିଟା ରସୁଣ ନେଇଯାଇଛି। ୟାକୁ ପକାଇ ଭଲ ଭାବରେ ମିଶେଇ ଦଉଛି। ମଟନକୁ ଏହିପରି ଭଲ ଭାବରେ ମିଶେଇ କିଛି ସମୟ ମୁଁ ଢାଙ୍କୁଣୀ ଦେଇ ୟାକୁ ଛାଡ଼ି ଦେଇଛି। ଦେଖନ୍ତୁ, ମଟନଟି ଏଠି ମୋର ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଠି ଏବେ ଆଗରୁ ଭଜା ହୋଇ ରଖା ହୋଇଥିବା ଆଳୁକୁ ପକାଇ ଭଲ ଭାବରେ କଷି ନେଇଯାଉଛି। ଦେଖନ୍ତୁ, ଆଳୁକୁ ପକାଇ ସାରିବା ପରେ ମୁଁ ମଟନକୁ ଏହିପରି ଭାବରେ ଭଲ ଭାବରେ ମିଶେଇ ଦଉଛି। କିଛି ସମୟ ଏହିପରି ଭାବରେ ମିଶେଇବା ପରେ ମୁଁ ସେଥିରେ କିଛି ଗରମ ମସଲା ଗୁଣ୍ଡ ଏବଂ ମିଟ୍ ମସଲା ଗୁଣ୍ଡ ଦେଇ ଦେଇଥିଲି ଆଉ ଗରମ ପାଣି ମଧ୍ୟ ଦେଇ ଦେଇଛି। ମଟନଟି ଏବେ ଆମର ଭଲ ଭାବରେ ଫୁଟି ହୋଇଗଲାଣି। ୟାକୁ ଆମେ 2ରୁ 3ଟି ହୁଇସିଲ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମଟନଟି ମୋର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେମିତି କେତେ ସୁନ୍ଦର ଦେଖାଯାଉଛି ମଟନଟି ଆମର। ଏବେ ମୁଁ ଧନିଆ ପତ୍ର ଦ୍ୱାରା ଗାର୍ନିଶ କରି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ମଟନଟି ମୋର ରେଡ଼ି ହେଇଯାଇଛି। ୟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଆପଣମାନେ ଖାଇପାରିବେ।